जय जगन्नाथ। आपण मैंने जदि सत्य हिंदू होइथिबे ना ताले ए भिडियोटा गोटे देखंतु। ଆଉ ଏତେ ମାତ୍ରା ଶ୍ରେୟାର କରନ୍ତୁ ଯେ ଯେମିତି ଶଳାଟି ଯେମିତି ଧରାଯିବ ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାରରେ ଏ ଗୋମାତାର ଜୀବନ ବଞ୍ଚିବା ଦରକାର। ଏମିତି କରନ୍ତୁ ଏ ଶଳା ନିଶ୍ଚୟ ଧରା ପଡ଼ୁ, ଗିରଫ ହଉ। ଆଉ ସାଙ୍ଗମାନେ ଏମିତି ଦୃଶ୍ୟ ଗୋଟେ ଦେଖେଇବି ଆପଣଙ୍କୁ, ଆପଣ ଦେଖିଲା ମାନେ ତାଟକା ହେଇଯିବେ, ପୁରା ଫୁଲ୍ ତାଟକା। ना ना ये सब फेक भलिया करना आपण मैंने जो भावना नहीं भावना संपूर्ण भूल, संपूर्ण मिछ। पांडु बाबू पूरा ओके।